ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ ବି ବଢ଼ିଲା ମତଦାନ ହାର। 2019 ତୁଳନାରେ 24ରେ ଭୋଟରଙ୍କ ଉତ୍ସାହ ଜୋରଦାର। ବର୍ଦ୍ଧିତ ଭୋଟ ହାର ଦର୍ଶାଉଛି କି ସରକାର ବିରୋଧୀ ଲହର। 6 ଲୋକସଭା ଓ 42 ବିଧାନସଭା ସିଟ୍ରେ ପ୍ରତିନିଧି ବାଛିଲେ ଭୋଟର। ଧର୍ମେନ୍ଦ୍ର ଭର୍ତ୍ତୃହରି ଅପରାଜିତାଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ସିଲ୍। ନବୀନ ଧର୍ମେନ୍ଦ୍ର ସିଓଙ୍କ ସମେତ ଗଜପତି ବି ହେଲେ ଗଣତନ୍ତ୍ର ପର୍ବରେ ସାମିଲ। ଶେଷ ହୋଇଛି ଦେଶରେ ଷଷ୍ଠ ଓ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଓଡ଼ିଶାର 6 ସଂସଦୀୟ କ୍ଷେତ୍ର ସମେତ ଦେଶର 58 ଲୋକସଭା ଆସନରେ 899 ପ୍ରାର୍ଥୀଙ୍କ ଭାଗ୍ୟ ହୋଇଛି ନିର୍ଦ୍ଧାରିତ। ରାଜ୍ୟର ସମ୍ବଲପୁର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଓ କେନ୍ଦୁଝର ଲୋକସଭା ଆସନ ଅନ୍ତର୍ଗତ 42 ବିଧାନସଭା ଆସନ ପାଇଁ ପଡ଼ିଛି ଭୋଟ। ସନ୍ଧ୍ୟା 6ଟାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଜାରି ତଥ୍ୟ ଅନୁଯାୟୀ ଓଡ଼ିଶାରେ 70%ରୁ ଅଧିକ ମତଦାନ ହୋଇଛି। ଅନ୍ୟ 2 ପର୍ଯ୍ୟାୟ ପରି ତୃତୀୟ ପର୍ଯ୍ୟାୟରେ ବି ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଭୁବନେଶ୍ୱର ଏରୋଡ୍ରମ୍ ୟୁପି ସ୍କୁଲର 114 ନମ୍ବର ବୁଥ୍ରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେଡ଼ିର ବଡ଼ ବିଜୟ ନେଇ ଆଶା ପ୍ରକାଶ କରିଛନ୍ତି ନବୀନ। ସେହିପରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ହୋଇଥିବା ବୁଥ୍ରେ ସହଧର୍ମିଣୀ ମୃଦୁଳା ଠାକୁର ପ୍ରଧାନଙ୍କ ସହ ଭୋଟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଲୋକସଭାରେ 21ରୁ 21 ଆସନରେ ବିଜୟ ସହ ଓଡ଼ିଶା ବିଧାନସଭାରେ ମଧ୍ୟ ବିଜେପି ବହୁମତ ହାସଲ କରିବ ବୋଲି ଦମ୍ଭୋକ୍ତି ଭରିଛନ୍ତି ଧର୍ମେନ୍ଦ୍ର। ଆଇ ଏକ୍ସପେକ୍ଟ ଗ୍ରେଟ୍ ଭିକ୍ଟ୍ରି ଫର୍ ଦ ବିଜୁ ଜନତା ଦଲ ବୋଥ୍ ଇନ୍ ଦି ଆସେମ୍ବ୍ଲି ଆଣ୍ଡ ପାର୍ଲାମେଣ୍ଟ ଇଲେକ୍ସନ୍ସ। ୱି ୱିଲ୍ ଫର୍ମ ଏ ସଲିଡ୍ ଗଭର୍ଣ୍ଣମେଣ୍ଟ ଇନ୍ ଦ ଷ୍ଟେଟ୍ ଟୁ ସର୍ଭ ଦ ପିପୁଲ। ଏଥର ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ ଗୋଟିଏ ଦାବି ମୁଁ ଆଜି କରିବା ପାଇଁ ଚାହୁଁଛି, ଗୋଟେ ପ୍ରେଡିକ୍ସନ୍ କରିବା ପାଇଁ ଚାହୁଁଛି। 21କୁ 21 ଲୋକସଭା ବିଜେପି ଜିତିବ। 400 ଖାତାରେ 400 ଟାର୍ଗେଟରେ ଓଡ଼ିଶା 21 ଦେବ। ଆଉ ଆମର ଓଡ଼ିଶାରେ ବହୁମତ ପାଇବା ପାଇଁ ଯେତିକି ସିଟ୍ ଦରକାର ଜିତିବ, ଓଡ଼ିଶାରେ ନୂଆ ସରକାର ହେବ। ଗଣତନ୍ତ୍ରର ଏହି ପର୍ବରେ ସାମିଲ ହୋଇ ଭୋଟ ଦେଇଛନ୍ତି ବହୁ ହେଭିୱେଟ୍ ନେତାଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ। ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ପ୍ରମୁଖ ମତଦାନ କରିଛନ୍ତି। ଭୋଟ ଦେଇଥିବାରୁ ବହୁତ ଖୁସି ଅଛି ଏବଂ ମୋ ସହିତ ମୋର ଧର୍ମପତ୍ନୀ ମଧ୍ୟ ଆସି ଭୋଟ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଆଜି ଭୁବନେଶ୍ୱରର ଜନସାଧାରଣ ବହୁ ସଂଖ୍ୟାରେ ଆସି ଭୋଟ ଦେବେ। ସକାଳୁ ଆମେ ବ୍ୟସ୍ତ ଅଛୁ, ରାତି ସାରା ବି ବ୍ୟସ୍ତ ଥିଲୁ, ସେଥିରୁ କିଛି ସମୟ ବାହାର କରିକି ଆମର ପୋଷାକ ବଦଳେଇକି ଆସିକି ଭୋଟ ଦେବାକୁ ପଡ଼ିଲା। ତ ଏଇଟା ଗୋଟେ ଆନନ୍ଦର ମୁହୂର୍ତ୍ତ, ଏଇଟା ସମସ୍ତଙ୍କ ପାଇଁ ଆନନ୍ଦର ମୁହୂର୍ତ୍ତ। ଏଇଟା ତ ନିଜ ନିଜର ସ୍ୱତନ୍ତ୍ର ଅଧିକାର, ନିଜର ବିବେକ, ନିଜର ଭାବନାକୁ ଦୃଷ୍ଟି ରଖି ଏବଂ ରାଜ୍ୟ ଏବଂ ଦେଶର ଭବିଷ୍ୟତକୁ ଦୃଷ୍ଟି ରଖି ଆପଣମାନେ ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ। ଏହି ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ମତଦାତା। ତେବେ ସର୍ବାଧିକ ଫୋକସ୍ରେ ରହିଥିଲା ସମ୍ବଲପୁର ସଂସଦୀୟ କ୍ଷେତ୍ର। ଏଠାରୁ ନିର୍ବାଚନ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ତାଙ୍କ ବିପକ୍ଷରେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହାଛଡ଼ା କଟକରୁ ଭର୍ତ୍ତୃହରି ମହତାବ, ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀ ଓ ପୁରୀରୁ ସମ୍ବିତ ପାତ୍ରଙ୍କ ଭାଗ୍ୟର ମଧ୍ୟ ଫଇସଲା ହୋଇଛି। ସେହିପରି ବିଧାନସଭା କଥା ଦେଖିଲେ ବିଜେପିରୁ ଜୟନାରାୟଣ ମିଶ୍ର, ମୋହନ ମାଝୀ, ନାଉରୀ ନାୟକ, ରବି ନାୟକ, ସୁଭାଷ ପାଣିଗ୍ରାହୀ ଓ ସୁରମା ପାଢ଼ୀଙ୍କ ପରି ଭେଟରାନ୍ ମଇଦାନରେ ଥିବାବେଳେ ବିଜେଡ଼ି ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ବହୁତ ଆନନ୍ଦିତ ମୁଁ, ମୋ ସାଙ୍ଗରେ ଆଦରଣୀୟ ପ୍ରିୟଦର୍ଶୀ ବାବୁ ବି ଅଛନ୍ତି। ଆଉ ମତଦାନ କେନ୍ଦ୍ରକୁ ଆସିଥିଲି, ଭୋଟ୍ ଦେଲି। ମୁଁ ଆଶ୍ଚର୍ଯ୍ୟଚକିତ ଯେ 7ଟାରୁ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ବିଭିନ୍ନ ବୟସର ଲୋକଙ୍କର ଭିଡ଼ ରହିଛି। ବରିଷ୍ଠ ନାଗରିକମାନେ ଅଛନ୍ତି, ମହିଳା ଅଛନ୍ତି, 18 ବର୍ଷର ଫର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି, ହ୍ୱିଲ୍ ଚେୟାର ବାଉଣ୍ଡ ଲୋକମାନେ ଅଛନ୍ତି। ନିଜ ଘର ପାଖରେ ଥିବା ବୁଥ୍ରେ ଯେଉଁଠି ନିଜର ଭୋଟର ଲିଷ୍ଟରେ ନାଁ ଅଛି ସେଠି ଭୋଟ ଦାନ କରିବା ଏକ ଅନନ୍ୟ ଅନୁଭୂତି ଏବଂ ଆଜି ନିଜର ଭୋଟ ବା ମତ ସାବ୍ୟସ୍ତ କରିବା ପାଇଁ ମୁଁ ସପରିବାରେ ଏଠିକି ଆସିଛି, ଭଲ ଲାଗୁଛି। ଏବଂ ଯେଭଳି ସଂଖ୍ୟାରେ ଏଠି ଆଜି ମତଦାନ କରିବା ପାଇଁ ଆମର ନାଗରିକମାନେ ଉପସ୍ଥିତ ହୋଇଛନ୍ତି ସିଏ ମଧ୍ୟ ଏକ ଭଲ ସୂଚନା। ମତଦାନ କଲି, ଖୁସି ଲାଗିଲା। ଆଉ ମତଦାନ ସମସ୍ତେ କରିବାର କଥା, ସମସ୍ତଙ୍କର ଅଧିକାର ବି କର୍ତ୍ତବ୍ୟ ବି, ଆମେ ନିଶ୍ଚିତ ବିଜୟ ଆଡ଼େ ଯାଉଛୁ। ମତଦାନ ହୋଇଥିବା 6 ଲୋକସଭା ଆସନ ମଧ୍ୟରୁ ଗତଥର ବିଜେପି ସମ୍ବଲପୁର ଓ ଭୁବନେଶ୍ୱରରେ ବାଜି ମାରିଥିବା ବେଳେ ବିଜେଡ଼ିକୁ ମିଳିଥିଲା 4 ଆସନରେ ସଫଳତା।
ସେହିପରି 42 ବିଧାନସଭା ଆସନ ମଧ୍ୟରୁ ବିଜେଡି 35, ବିଜେପି 5 ଓ କଂଗ୍ରେସ 2 ଆସନ ହାତେଇବାରେ ସଫଳ ହୋଇଥିଲେ। ତୃତୀୟ ପର୍ଯ୍ୟାୟରେ ଭୋଟ ପଡିଥିବା 6 ଲୋକସଭା ଆସନରେ 64 ଓ 42 ବିଧାନସଭା ଆସନରେ 323 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।